ତାରିଣୀ ତାରାଙ୍କ ପାଇଁ କାନ୍ଦି କାନ୍ଦି ଗୁହାରି ହେଉଛି ପ୍ରଭୁକୁ। ଏ ପ୍ରଭୁ, ଆମ ଦୁଇ ଭଉଣୀଙ୍କୁ କାହିଁକି ଏତେ ଦଣ୍ଡ ଦେଉଛ? ଆମେ କାହାର କ୍ଷତି କରିଥିଲୁ? ମା ବାପା ଚାଲିଗଲା ପରେ ଆମେ ଦୁଇ ଭଉଣୀ ଦୁହେଁ ଦୁହିଁଙ୍କୁ ପାଇ ଗୋଟିଏ ଜୀବନ। ହେଲେ ଆଜି ମୋ ତାରାଙ୍କୁ ବି ଚଢ଼େଇ ନେବା ପାଇଁ ବସିଛ। ମୁଁ ତାରା ବିନା କେମିତି ବଞ୍ଚିବି? ରୂପମ ବି ଅସ୍ତବ୍ୟସ୍ତ ହୋଇ ଖୋଜି ବୁଲୁଛି ତା ଝିଅମାନଙ୍କୁ। କୋଉଠି ଖୋଜିବି ମୋ ପିଲାମାନଙ୍କୁ? ସେମାନେ କୋଉଠି ଅଛନ୍ତି? ମୋତେ କିଛି ତ ଠିକଣା ଦିଅ ହେ ପ୍ରଭୁ। ତାରିଣୀ କହୁଛନ୍ତି, ମୋତେ ମୋ ଭଉଣୀକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ ମୋ ଭଉଣୀକୁ। ରୂପମ କହୁଛନ୍ତି, କଣ କହିଲ ମା? ତାରିଣୀ କହୁଛି, କିଏ କାହିଁକି ବାର ବାର ଦେଖା ହେଉଛି ମୋ ଆଗରେ? ରୂପମ ବି କହୁଛି, କାହିଁକି ବାର ବାର ଏ ଝିଅ ସହିତ ଦେଖା ହେଉଛି? କିଏ ହେ ଝିଅ? ମୁଁ ଜାଣିପାରୁନି କି ଠିକଣା ବି ମାଗୁନି।